ସେବେ ବୁଝୁଛି ପ୍ରଭୁ ବିଷ୍ଣୁଙ୍କ ମହତ୍ତ୍ୱ ବୁଝିବନି ବା କେମିତି, ସେ ତ ମୁନି ଋଷିଙ୍କ ଅବତାର, ସେଥିପାଇଁ ସେ ମନ୍ତ୍ରରେ ମୁଗ୍ଧ ହୋଇ ଶୁଣୁଛି ବିଷ୍ଣୁଙ୍କ ସହସ୍ରନାମ। ଆଉ ଗାଇବାକୁ ଲାଗୁଛି, ସେ ବି ତ ପ୍ରଭୁଙ୍କ ଦାନ, ତା ଜୀବନ ବି ପ୍ରଭୁଙ୍କ ଦାନ, ତେଣୁ ତାଙ୍କୁ କିପରି ଭୁଲିଯିବ ସେ। ସତେ ଯେମିତି ପ୍ରଭୁ ବିଷ୍ଣୁଙ୍କ ନାଁରୁ ଅମୃତରସ ପାନ କରୁଛି ସେ, ଏ ଦୃଶ୍ୟ ଦେଖିଲେ ଆପଣଙ୍କ ମନ ବି ଆନନ୍ଦରେ ପୁରି ଉଠିବ। ଗୋଟେ ଶୁଆ ତା ମାଲିକ କୁଡ଼ରେ ବସିଛି, ସେ ବସି ବିଷ୍ଣୁ ସହସ୍ରନାମ ଜପ କରୁଥିବା ବେଳେ ଏ ଶୁଆ ମଧ୍ୟ ଗାଇବାକୁ ଲାଗିଛି। ସେ ବୁଝିପାରୁନି ସେ ମନ୍ତ୍ରର ଅର୍ଥ, ତଥାପି ଗାଇବାକୁ ଲାଗିଛି। କାରଣ ସେ ନାଁରେ ଅଛି ଏମିତି ରସ ଯାହାକୁ ମଣିଷ ହୁଅନ୍ତୁ କି ପଶୁପକ୍ଷୀ, ସମସ୍ତେ ସେ ରସ ପାନ କରିବାକୁ ଭଲ ପାଆନ୍ତି। ସେ ବି ସେଥିରୁ ବାଦ ପଡ଼ନ୍ତା କିପରି, ସେ ବି ପାନ କରୁଛି ସେଇ ଅମୃତ ରସ। ପ୍ରଭୁ ବିଷ୍ଣୁଙ୍କ ସହସ୍ର ନାମ ଜପିଲେ ମୋକ୍ଷ ପ୍ରାପ୍ତି ହୁଏ, ସେଥିପାଇଁ ପ୍ରତ୍ୟେକ ମଣିଷ ବିଷ୍ଣୁ ସହସ୍ର ନାମ ଜପ କରିଥାନ୍ତି। ଆଉ ଶୁଆମାନେ ହେଉଛନ୍ତି ମୁନି ଋଷି, ତେଣୁ ସେ ବି ବିଷ୍ଣୁଙ୍କ ନାମକୁ ଜପ କରୁଛି। ଆଉ ସେଥିରୁ ସେ ବେଶ ଆନନ୍ଦ ପାଉଛି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।